ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ଅଞ୍ଚଳର ଗୁଜବ ଆଗକୁ ଲୁଣ ମିଳିବ ନାହିଁ। ଏମିତି ଗୁଜବ ପରେ କିଏ 5 କିଲେ ତ କିଏ ପୁରା ଅଖା। ଏହିପରି ଘରକୁ ଲୁଣ ବୋହିଲେଣି ଲୋକମାନେ। ନବରଙ୍ଗପୁର ଜିଲ୍ଲାର ଡାବୁଗାଁ, ରାଇଘର, ଝୋରିଗାଁ, ଉମରକୋଟ, ଚନ୍ଦାହାଣ୍ଡି ବ୍ଲକର ଲୁଣର ଘୋର ଅଭାବ ଦେଖାଯାଇଛି। ଲୁଣ ମିଳିବ ନାହିଁ ଗୁଜବ ପ୍ରଚାର ହେବା ପରେ ସମସ୍ତେ ଲୁଣ ପାଇଁ ଦୋକାନ ଓ ଗୋଦାମଗୁଡ଼ିକରେ ଭିଡ଼ ଜମା ହୋଇଛନ୍ତି। ଯିଏ ଯେତେ ପାରିବ ଲୁଣ ବୋହି ନେଉଛନ୍ତି। ଏହି ଗୁଜବ କେଉଁଠୁ ଓ କିଏ ଆରମ୍ଭ କଲା ତାହାର ସଠିକ୍ ତଥ୍ୟ ନଥିଲେ ମଧ୍ୟ ଗୁଜବକୁ ନେଇ ଏକ ପ୍ରକାର ଆତଙ୍କ ସୃଷ୍ଟି ହୋଇଛି। ସରକାର ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ନିୟନ୍ତ୍ରଣରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଲୁଣକୁ ନେଇ ଯେଉଁ ଗୁଜବ ସୃଷ୍ଟି ହୋଇଛି ତାହାର ପ୍ରଭାବ ସିଧାସଳଖ ଖାଉଟିଙ୍କ ଉପରେ ପଡ଼ୁଛି। ଏହାର ସୁଯୋଗ ନେଇ କିଛି ଅସାମାଜିକ ଓ ମୁନାଫାର ବ୍ୟବସାୟୀ କୁଚକ୍ରାନ୍ତ ଚଳାଉଛନ୍ତି। ଲୁଣ ମିଳିବ ନାହିଁ ବୋଲି ଗୁଜବ ଯୋଗୁଁ ଲୋକମାନେ ଅଧିକ ଲୁଣ ନେଉଛନ୍ତି। ଏ ସମ୍ପର୍କରେ ସରକାର ଓ ପ୍ରଶାସନ ମାଇକ୍ ଯୋଗେ ପ୍ରଚାର କରି ଜନସଚେତନତା ସୃଷ୍ଟି କରିବା ପାଇଁ ଜନସାଧାରଣରେ ଦାବି ହେଉଛି। ତଥାପି ସ୍ଥାନୀୟ ପ୍ରଶାସନ ତରଫରୁ ଲୁଣର ଅଭାବ ନାହିଁ ବୋଲି କୁହାଯାଇଛି। ଏବେ ଏହା 1000 ପ୍ୟାକେଟ୍ ଲୁଣ ଆସିଛି ଓ ଆଗାମୀ 2 ଦିନ ମଧ୍ୟରେ ଆହୁରି 5 ଗାଡ଼ି ଲୁଣ ଆସିବାର ଅଛି। ଏଣୁ ଲୁଣର ଅଭାବ ହେବ ନାହିଁ। ରିପୋର୍ଟ ମିହିର ଶଙ୍କର।